ନମସ୍କାର, ମୁଁ ଗଣେଶ, ମଲ୍ଟିଡାଇମେନସନ୍ ଜ୍ଞାନରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଆମେ ବୁଲେଟ୍ ପ୍ରୁଫ୍ କଫି ବିଷୟରେ। ଏହାର ନାମ ଯେପରି, କାର୍ଯ୍ୟ ସେହିପରି ନୁହେଁ। ତେବେ ଚାଲନ୍ତୁ ଜାଣିବା ଏହା କ'ଣ ଓ ଏହାର କିଛି ବିଶେଷ ଉପଯୋଗିତା। ବର୍ତ୍ତମାନ ସମୟରେ ବଜାରରେ 100ରୁ ଅଧିକ ପ୍ରକାର ସ୍ୱାଦର କଫି ଉପଲବ୍ଧ ହେଉଛି। ତନ୍ମଧ୍ୟରୁ କିନ୍ତୁ ଲୋକପ୍ରିୟତାର ଶୀର୍ଷରେ ରହିଛି ବୁଲେଟ୍ ପ୍ରୁଫ୍ କଫି। ବିଶେଷଜ୍ଞଙ୍କ ମତରେ ଯୁବପିଢ଼ିଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏହି ବୁଲେଟ୍ ପ୍ରୁଫ୍ କଫି ପିଇବାକୁ ପସନ୍ଦ କରୁଛନ୍ତି। ଏହି ବୁଲେଟ୍ ପ୍ରୁଫ୍ କଫିର ନାମଟି ନୂଆ ଲାଗୁଛି, କିନ୍ତୁ ଏହାର ଇତିହାସ ବେଶ୍ ପୁରୁଣା। ଅନୁସନ୍ଧାନରୁ ଜଣାପଡ଼ିଛି, ଅନେକ ବର୍ଷ ତଳେ ପ୍ରଥମେ ତିବ୍ଦତରେ ହିଁ ଏହାର ବିଶେଷ ପ୍ରକାର କଫି ତିଆରି ଆରମ୍ଭ ହୋଇଥିଲା। ସମୟକ୍ରମେ ବିଶ୍ୱର ଅନ୍ୟ ପ୍ରାନ୍ତରେ ବୁଲେଟ୍ କଫିର ଆଦର ବଢ଼ିଲା। ଗଲା କିଛି ବର୍ଷ ମଧ୍ୟରେ ବୁଲେଟ୍ ପ୍ରୁଫ୍ କଫିର ଚର୍ଚ୍ଚା ବଢ଼ିଛି। ସ୍ୱତନ୍ତ୍ର ବୁଲେଟ୍ ପ୍ରୁଫ୍ କଫିର ଅନ୍ୟ ନାମ ହେଉଛି ବଟର୍ କଫି। ବଟର୍ କଫି ହେଉଛି ଏହାର ଅନ୍ୟ ନାମ। ଏହା ପିଇବାର ସବୁଠୁ ବଡ଼ ଉପଯୋଗିତା ଆସନ୍ତୁ ଜାଣିବା। ଲହୁଣୀ ଓ ଏକ ପ୍ରକାରର ତେଲକୁ ମିଶାଇ ବୁଲେଟ୍ ପ୍ରୁଫ୍ କଫି ତିଆରି କରାଯାଏ। ସାଧାରଣତଃ କଫି ପିଇଲେ ଶରୀରକୁ ଫୁର୍ତ୍ତି ଲାଗେ। ଏହି କଫିରେ ମଧ୍ୟ ସମାନ ତତ୍ତ୍ୱ ରହିଛି। ଶରୀରରେ କୋଲେଷ୍ଟ୍ରଲ୍ ସ୍ତରକୁ ନିୟନ୍ତ୍ରଣ କରିବା ସହ ମେଦକୁ ନିୟନ୍ତ୍ରଣ କରେ। ଏହା ସହ ଶରୀରକୁ ପ୍ରଚୁର ପରିମାଣରେ ଶକ୍ତି ଯୋଗାଇଥାଏ। ଯେକୌଣସି ସମୟର, ଯେକୌଣସି ବୟସର ବ୍ୟକ୍ତି ଜଳଖିଆ ଖାଇବା ପରିବର୍ତ୍ତେ ବୁଲେଟ୍ ପ୍ରୁଫ୍ କଫି ପିଇଲେ ହିଁ ସେମାନଙ୍କ ଶରୀରକୁ ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ ବୋଲି ବିଶେଷଜ୍ଞଙ୍କ ପ୍ରକାଶ। ଦିନକୁ ଦୁଇଥର ଏହି କଫି ପିଇବା ସ୍ୱାସ୍ଥ୍ୟ ଉପରେ ଉତ୍ତମ ପ୍ରଭାବ ପକାଇଥାଏ ବୋଲି ବିଶେଷଜ୍ଞଙ୍କ ମତ। ଜାଣି ରଖିବା ଉଚିତ ଯେ ବୁଲେଟ୍ ପ୍ରୁଫ୍ କଫି ଶରୀରକୁ ଶକ୍ତି କିମ୍ବା ପୋଷଣ ଯୋଗାଇ ନଥାଏ। ଏଣୁ ଅଧିକ ଥର ଏହି କଫି ପିଇବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଶରୀରରେ ମେଦ କମ୍ କରୁଥିବା ଏହି କଫି କିନ୍ତୁ ଖରାପ କୋଲେଷ୍ଟ୍ରଲ୍ ବଢ଼ାଉଥିବାର ବିଶେଷଜ୍ଞଙ୍କ ପ୍ରକାଶ। ଲଣ୍ଡନ, ଆମେରିକାର ବଜାରରେ ଏହି ବୁଲେଟ୍ ପ୍ରୁଫ୍ କଫି ବିକ୍ରି ଉପଲବ୍ଧ ହେଉଛି ଏବଂ ଏହାର କିଲୋ ପିଛା ଦର 1100 ଟଙ୍କା। ତାଲାବନ୍ଦ କୋହଳରେ ଭାରତରେ ମଧ୍ୟ କିଛି ରେଷ୍ଟୁରାଣ୍ଟରେ ଏହି କଫିର ଆଦର ବହୁତ ମାତ୍ରାରେ ବଢ଼ିଯାଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପ୍ରଥମ ଥର ଯଦି ଆପଣ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଏହି ବୁଲେଟ୍ ପ୍ରୁଫ୍ କଫି ବିଷୟରେ ଅବଗତ କରିବା ପାଇଁ ଏହାକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ।